ଏକ ସୁନ୍ଦର ଭଜନଟିଏ ଏକ ତ୍ରିନାଥ ମେଳାକୁ ଯାଇଥିଲି। ସେ ତ୍ରିନାଥ ମେଳାରେ ଏକ ସୁନ୍ଦର ମାଆଙ୍କ ଭଜନଟିଏ ଶୁଣିଥିଲି। ସେଇ ଭଜନଟିକୁ ଆସିକି ୟୁଟ୍ୟୁବରେ ମୁଁ ସର୍ଚ୍ଚ କଲି। ବହୁତ ମାରିବା ପରେ ବି ସେ ଭଜନଟି ମୋତେ ମିଳିଲା ନାହିଁ। ଅନେକ କବି ନିଜ କଳ୍ପନାରୁ ବି ଲେଖୁଛନ୍ତି, ରଚନା କରୁଛନ୍ତି କବି, କିନ୍ତୁ ଗୀତଟି ମୋତେ ମିଳିଲା ନାହିଁ। ମୁଁ ଗୀତଟି ଆପଣମାନଙ୍କୁ ଗାଇକି ଶୁଣେଇଛି। ଯଦି ଆପଣମାନେ ଏ ଗୀତ କିଏ ଶୁଣିଛନ୍ତି ବା ରଖିଛନ୍ତି ବା ଆପଣଙ୍କ ୟୁଟ୍ୟୁବରେ ଛାଡ଼ନ୍ତୁ, ଆଉ ସେଇ ୟୁଟ୍ୟୁବ୍ର ନାଁଟିକି ମୋତେ ମେସେଜ୍ କରନ୍ତୁ, ଯାହାଫଳରେ କି ସେ ଗୀତଟି ହୃଦୟକୁ ଛୁଇଁଛି ମୋର ସେ ଗୀତଟି। ଆଉ ସେ ଗୀତଟିକି ମୁଁ ଶିଖିବା ପାଇଁ ଚାହୁଁଛି ଆଉ ଲୋକମାନଙ୍କ ଗ୍ରହଣରେ ଗାଇବା ପାଇଁ ଚାହୁଁଛି। ତେଣୁ ଏ ଭିଡ଼ିଓଟି ମୁଁ କରିଛି।